DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ପାକିସ୍ତାନ ଚୀନର ଖେଳ ବାଂଲାଦେଶକୁ ହେଲା କାଳ ସଙ୍କଟରେ ଭାରତ ଭାରତ ଉପରେ ରାଗିକି ଖପା ବାଂଲାଦେଶ ଫେରାଇ ନେଲେ ରାଷ୍ଟ୍ରଦୂତ ଭାରତ କରିପାରେ ଇମର୍ଜେନ୍ସି ସର୍ଜିକାଲ ଷ୍ଟ୍ରାଇକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନ ଏବଂ ଚୀନର ଖେଳ ବର୍ତ୍ତମାନ ବାଂଲାଦେଶକୁ କାଳ ସାଜିଛି। ପରଦା ପଛରେ ରହି ଏମିତି ଖେଳ କରିଲେ ଯେ ଗାଦି ଛାଡ଼ିବାକୁ ହସିନା ବାଧ୍ୟ ହେଲେ। ଚାକିରିରେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଅଶାନ୍ତ ହୋଇପଡ଼ିଥିଲା ବାଂଲାଦେଶ। ସ୍ଥିତି ଏପରି ହୋଇଥିଲା ଯେ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଶେଖ୍ ହସିନା। ତାଙ୍କୁ କୁଆଡ଼େ କ୍ଷମତାରୁ ହଟାଇବାକୁ ଚକ୍ରବ୍ୟୁହ ରଚିଥିଲେ ପାକିସ୍ତାନ ଆଉ ଚୀନ। ଗୋଟିଏ ଗୁଳିରେ କରିଥିଲେ ଦୁଇଟି ଶିକାର। ଦେଶରେ ସଂରକ୍ଷଣ ତାତି ନାଁରେ ଯୁବବର୍ଗକୁ ହାତ କରି ଏମିତି ଅରାଜକତା ସୃଷ୍ଟି କଲେ ଯେ ଦୀର୍ଘଦିନ ଶାସନରେ ରହିଥିବା ହସିନା ସରକାର ଜନବିରୋଧୀ ହୋଇଗଲେ। ଆଉ ଏହାର ଫାଇଦା ନେଇଗଲା ପାକିସ୍ତାନ ଚୀନ ସମର୍ଥିତ ବିଏନ୍ପି ଦଳ। ସରକାର ବଦଳାଇବା ଲାଗି ଲଣ୍ଡନରୁ ହୋଇଥିଲା ଯୋଜନା, ପାଣ୍ଠି ଯୋଗାଇଥିଲା ଚୀନର ସଂସ୍ଥା। ହସିନା ସରକାରଙ୍କୁ ବଦନାମ କରି କ୍ଷମତାରୁ ହଟାଇବା ଲାଗି ବିରୋଧୀଙ୍କ ସହିତ ପାକିସ୍ତାନର ଗୁଇନ୍ଦା ଆଇଏସ୍ଆଇ ଚୀନ କୁଆଡ଼େ ରଚିଥିଲେ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟରେ ପାକିସ୍ତାନ ସେନା ଆଇଏସ୍ଆଇ ହସିନାଙ୍କ ସରକାରଙ୍କୁ ସଙ୍କଟରେ ପକାଇ ବିରୋଧୀ ବିଏନ୍ପିକୁ ସରକାରକୁ ଆଣିବା ଲକ୍ଷ୍ୟରେ ଷଡ଼ଯନ୍ତ୍ର କରିଥିବା କଥା କୁହାଯାଉଛି। ସେହି ଷଡ଼ଯନ୍ତ୍ରରେ ପାକିସ୍ତାନ ସଫଳ ହୋଇଛି ବୋଲି କୁହାଯାଉଛି, ସେଇଥିପାଇଁ ମୁରୁକି ହସୁଛି ପାକିସ୍ତାନ। ଅନ୍ୟପଟରେ ଦେଖିବାକୁ ଗଲେ ବିଏନ୍ପି ହେଉଛି ପାକିସ୍ତାନ ଆଉ ଚୀନର ସମର୍ଥକ। ବିଏନ୍ପିର ଅଧ୍ୟକ୍ଷ ଖାଲିଦା ଜୟା ମଧ୍ୟ ଜେଲ୍ରୁ ମୁକୁଳିଛନ୍ତି, ଯାହା ପୂର୍ବରୁ ଛାତ୍ର ସଂଗଠନ ଦାବି କରିଆସୁଥିଲେ। ଏବେ କିନ୍ତୁ ଶାନ୍ତି ଫେରୁଛି। ବାଂଲାଦେଶରେ ନୂଆ ସରକାର ଗଠନ ହୋଇଛି। ମହମ୍ମଦ ୟୁନୁସ୍ ଅନ୍ତରୀଣ ସରକାରର ନୂଆ ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି। ନାଗରିକମାନଙ୍କର ସୁରକ୍ଷା ଅନ୍ତରୀଣ ସରକାରଙ୍କର ସବୁଠି ବଡ଼ ପ୍ରାଥମିକତା ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ୟୁନୁସ୍। କିନ୍ତୁ ଏହି ପ୍ରତିଶ୍ରୁତି କେତେ ପାଳନ ହେବ ବାଂଲାଦେଶରେ, ଆଗକୁ କ'ଣ ହେବ ବାଂଲାଦେଶର ପରିସ୍ଥିତି, ପୁଣି ହିଂସାର ଚିତ୍ର ଦେଖିବାକୁ ମିଳିବନି ବାଂଲାଦେଶରେ, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଜନତାଙ୍କ ମନରେ। ଦେଖିବାକୁ ଗଲେ ବାଂଲାଦେଶରେ ନିର୍ବାଚନ ହେଲେ ବିଏନ୍ପି ଏବଂ ଆୱାମୀ ଲିଗ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିଏ ଜିତିବ, ବାଜି କାହାର ହେବ ବାଂଲାଦେଶ, ଅନ୍ୟପଟେ ଯଦି ଚର୍ଚ୍ଚା ସତ ହୁଏ ତାହେଲେ ବାଂଲାଦେଶରେ ହିଂସା ଅରାଜକତା ସୃଷ୍ଟି କରି ପାକିସ୍ତାନ ଏବଂ ଚୀନକୁ ଏଥିରୁ କ'ଣ ମିଳୁଛି, ନା ନିଜର ପ୍ରଭାବ ଦେଖାଇବା ଲାଗି ଏମିତି କରୁଛନ୍ତି ଦୁଇ ଦେଶ, କେବେ ସୁଧୁରିବେ ପାକିସ୍ତାନ ଏବଂ ଚୀନ, ଏହା ମଧ୍ୟ ସବୁବେଳେ ପ୍ରଶ୍ନବାଚୀ। ତେବେ ଦାୟିତ୍ୱ ସମ୍ଭାଳିବା ପରେ ଭାରତ ଉପରେ ରାଗିଛନ୍ତି ୟୁନିସ୍ ସରକାର, ଫେରାଇ ନେଲେ ନିଜ ଦେଶର ରାଷ୍ଟ୍ରଦୂତ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଜାରି ରହିଛି ଆଉ ଏହି ବିବାଦ ଭିତରେ ଶେଖ୍ ହସିନା ବାଂଲାଦେଶ ଛାଡ଼ି ଭାରତରେ ଶରଣ ନେଇଛନ୍ତି। ଏଭଳି ପରିସ୍ଥିତିରେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ବାଂଲାଦେଶର ଦାୟିତ୍ୱ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କ ହାତରେ ରହିଛି। ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଅଶାନ୍ତିର ସମ୍ମୁଖୀନ ହେଉଥିବା ବାଂଲାଦେଶ ଏବେ ବଡ଼ ପଦକ୍ଷେପ ନେଇଛି। ୟୁନୁସ୍ ସରକାର ଏବେ ଅନ୍ୟ ଦେଶରୁ ନିଜର ରାଷ୍ଟ୍ରଦୂତଙ୍କର ସହିତ ଯୋଗାଯୋଗ କରିଛନ୍ତି। ଏହାକୁ ନେଇ ୟୁନୁସ୍ ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। ବାଂଲାଦେଶର ନୂଆ ସରକାର ଆମେରିକା, ମାଲଦ୍ୱୀପ, ସଂଯୁକ୍ତ ଆରବ ଏମିରେଟ୍ସ, ରୁଷିଆ, ସାଉଦି ଆରବ, ଜାପାନ ଏବଂ ଜର୍ମାନୀରେ ନିଯୁକ୍ତ ହୋଇଥିବା ରାଷ୍ଟ୍ରଦୂତମାନଙ୍କୁ ସ୍ୱଦେଶ ଫେରିଆସିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ରାଷ୍ଟ୍ରଦୂତଙ୍କୁ ଶେଖ୍ ହସିନାଙ୍କ କାର୍ଯ୍ୟକାଳ ମଧ୍ୟରେ ନିଯୁକ୍ତ କରାଯାଇଥିଲା। ବାଂଲାଦେଶ 7ଟି ଦେଶରୁ ନିଜର ରାଷ୍ଟ୍ରଦୂତମାନଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ ଦେଇଛି, କାରଣ ସେମାନେ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ପାଇଥିଲେ। ଭାରତରେ ବାଂଲାଦେଶର ହାଇ କମିଶନରରେ ନିଯୁକ୍ତ ପ୍ରେସ୍ ଅଫିସରଙ୍କୁ ମଧ୍ୟ ଫେରିଆସିବାକୁ କୁହାଯାଇଛି, ସେ ମଧ୍ୟ ଏହି ଚୁକ୍ତିରେ ଥିଲେ। ବାଂଲାଦେଶ ସହିତ ଜଡ଼ିତ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି, ଯେଉଁ ରାଷ୍ଟ୍ରଦୂତମାନଙ୍କୁ ଡକାଯାଇଛି ସେମାନେ କୂଟନୀତିଜ୍ଞ କିନ୍ତୁ ଚୁକ୍ତିରେ ଅଛନ୍ତି। ଭାରତରେ ଥିବା ବାଂଲାଦେଶର ହାଇ କମିଶନର ବର୍ତ୍ତମାନ ବାଂଲାଦେଶର ବୈଦେଶିକ ସେବାରେ ଅଛନ୍ତି ଏବଂ ସେ ପୁଣି ଫେରିବେ ବୋଲି କୌଣସି ଖବର ନାହିଁ। ଆଗାମୀ ସମୟରେ ବାଂଲାଦେଶର ନୂଆ ସରକାର ଅନ୍ୟ ଦେଶରେ ନିଯୁକ୍ତ ରାଷ୍ଟ୍ରଦୂତ ତଥା ଉଚ୍ଚ କମିଶନରଙ୍କୁ ମଧ୍ୟ ଡାକିବେ, କାରଣ ଏବେର ମଧ୍ୟବର୍ତ୍ତୀକାଳୀନ ସରକାର
ଅଧିକାଂଶ ଶକ୍ତିଶାଳୀ ଦେଶରେ ସେହି ରାଷ୍ଟ୍ରଦୂତଙ୍କୁ ନିଯୁକ୍ତି ଦେବେ ଯେଉଁମାନେ ବିଶେଷ ଭାବରେ ପୂର୍ବ ଆବାମୀ ଲିଗ୍ ସହିତ ଘନିଷ୍ଠ ସମ୍ପର୍କ ନାହିଁ। ତେବେ ଯାହା ଜଣାପଡ଼ିଛି, ପାକିସ୍ତାନ ପରେ ବାଂଲାଦେଶରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି ଭାରତ। ଅଶାନ୍ତ ବାଂଲାଦେଶରେ ଶାନ୍ତି ଫେରାଇ ଆଣିବାକୁ ସର୍ଜିକାଲ ଷ୍ଟ୍ରାଇକ୍ ଜରୁରୀ। କିଛି ଏଭଳି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମଧ୍ୟପ୍ରଦେଶ ବିଜେପି ନେତା, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଚାଲିଛି। କାରଣ ଯଦି ଭାରତ ବାଂଲାଦେଶ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରେ ତାହେଲେ ହିଂସା ଥମିବା ନେଇ ଆକଳନ କରାଯାଉଛି। ହେଲେ ଏ ନେଇ ପିଏମ୍ଓ ପକ୍ଷରୁ ପ୍ରତିକ୍ରିୟା ରଖାଯାଇନାହିଁ। ବାଂଲାଦେଶ ଏବଂ ହସିନାକୁ ନେଇ ଥମୁନି ଜମା ବି ଚର୍ଚ୍ଚା। ବାଂଲାଦେଶରେ ଶେଖ୍ ହସିନାକୁ କ୍ଷମତାଚ୍ୟୁତ କରିବା ପରେ ସମଗ୍ର ଦେଶରେ ହିଂସା ଆରମ୍ଭ ହୋଇଥିଲା। ଏବେ ବି ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ଯାହାକୁ ନେଇ ଆନ୍ଦୋଳନ କଲେଣି ହିନ୍ଦୁ ସଂଗଠନ। କାରଣ ବାଂଲାରେ ହିନ୍ଦୁଙ୍କୁ ଟାର୍ଗେଟ୍ କରାଯିବା ସହିତ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦିଆଯାଇଥିଲା, ଏହା ସହିତ ମନ୍ଦିରଗୁଡ଼ିକ ଭାଙ୍ଗି ଦିଆଯାଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି। ତେଣୁ ଏହାରି ଭିତରେ ମଧ୍ୟପ୍ରଦେଶ ଇନ୍ଦୋରର ବିଜେପି ନେତା ସଞ୍ଜୟ ଶୁକ୍ଲା ବାଂଲାଦେଶରେ ହିନ୍ଦୁଙ୍କର ଅବସ୍ଥା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ବାଂଲାଦେଶ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଦାବି କରିଛନ୍ତି। ସଞ୍ଜୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିବା ଚିଠିରେ ବାଂଲାଦେଶର ହିନ୍ଦୁମାନଙ୍କୁ ବଞ୍ଚାଇବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଦାବି କରିଛନ୍ତି। କହିଛନ୍ତି ଯେଉଁପରି ଭାବରେ ପାକିସ୍ତାନ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ସେହିଭଳି ବାଂଲାଦେଶରେ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବା ଉଚିତ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ହିଁ ସେଠାରେ ଥିବା ହିନ୍ଦୁମାନଙ୍କୁ ଉଦ୍ଧାର କରାଯାଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଂଲାଦେଶର ମୋଟ ଜନସଂଖ୍ୟା 170 ନିୟୁତ, ସେଥିରୁ ମଧ୍ୟ ପ୍ରାୟ 8% ହିନ୍ଦୁ। ବାଂଲାଦେଶର ହିନ୍ଦୁ ସମ୍ପ୍ରଦାୟ ଶେଖ୍ ହସିନାଙ୍କ ଆବାମୀ ଲିଗ୍ ପାର୍ଟିକୁ ସମର୍ଥନ କରିଥାନ୍ତି ବୋଲି କୁହାଯାଉଛି। ହସିନା ସରକାରଙ୍କୁ କ୍ଷମତା ଦଖଲ କରିବା ଦିନଠାରୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଥିଲା। ତେବେ ଏହାରି ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ସେ କହିଛନ୍ତି, ମୁଁ ଏବେ ଦେଶବାସୀଙ୍କୁ ନ୍ୟାୟ ମାଗୁଛି, ଏହା ସହିତ ଆବାମୀ ଲିଗ୍ ବିରୁଦ୍ଧରେ ଏପରି ବିଦ୍ରୋହ ବାଂଲାଦେଶର ପ୍ରତିଷ୍ଠାତା ରାଷ୍ଟ୍ରପତି ବଙ୍ଗବନ୍ଧୁ ଶେଖ୍ ମୁଜିବୁର ରହମାନ ଏବଂ ଦେଶ ପାଇଁ ଜୀବନ ଦେଇଥିବା ଅନେକ ଶହୀଦଙ୍କ ପ୍ରତି ଅପମାନ ବୋଲି ହସିନା କହିଛନ୍ତି। ତେବେ ମୋଟ ଉପରେ କହିବାକୁ ଗଲେ ବାଂଲାକୁ ନେଇ ବର୍ତ୍ତମାନ ଥମୁନି ଚର୍ଚ୍ଚା। ସଂରକ୍ଷଣ ହିଂସା ଏତେ ଉଗ୍ର ରୂପ ନେଇଥିଲା ଯେ ସେନାର 45 ମିନିଟ୍ ନୋଟିସ୍ ପାଇବା ପରେ ଦେଶ ଛାଡ଼ିଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଖାଲି ଦେଶ ଛାଡ଼ିଥିଲେ ତାହା ନୁହଁ, ବରଂ ଭାରତରେ ଆଶ୍ରୟ ବି ନେଇଥିଲେ। ପରେ ପରେ ରୁଷିଆ ଏବଂ ବ୍ରିଟେନ୍ ସହିତ UAE ଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏଯାଏ ହସିନା କେଉଁଠି ରହିବେ ସେ ନେଇ କୌଣସି ସ୍ପଷ୍ଟ ହୋଇପାରିନାହିଁ। ଏହାରି ଭିତରେ ତାଙ୍କର ପୁଅ ସାଜିବ ୱାଜେଦଙ୍କ ଦ୍ୱାରା ହସିନା ଜାରି କରିଥିବା ପ୍ରଥମ ବିବୃତ୍ତିରେ କହିଛନ୍ତି, ଜାତିର ପିତା ବଙ୍ଗବନ୍ଧୁ ଶେଖ୍ ମଜିବୁର ରହମାନଙ୍କ ନେତୃତ୍ୱ ଯୋଗୁଁ ଆମେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ହୋଇଥିଲୁ, ନିଜସ୍ୱ ପରିଚୟ ପାଇଥିଲୁ, ସ୍ୱାଧୀନ ଦେଶ ହୋଇଥିଲୁ। ହେଲେ ଆଜି ତାଙ୍କୁ ଭୟଙ୍କର ଢଙ୍ଗରେ ଅପମାନିତ କରାଯାଉଛି। ସେମାନେ ଲକ୍ଷାଧିକ ଶହୀଦଙ୍କ ରକ୍ତକୁ ଅପମାନିତ କରିଛନ୍ତି, ମୁଁ ଦେଶବାସୀଙ୍କ ଠାରୁ ନ୍ୟାୟ ଚାହୁଁଛି। ଏହା ସହିତ ହସିନା ତାଙ୍କୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଛାଡ଼ିବାକୁ ବାଧ୍ୟ କରିଥିବା ଶକ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।